हेलो हाय फ्रेंड्स नमस्ते ଆଉ କେମିତି ଅଛନ୍ତି ନିଶ୍ଚିତ ବହୁତ ବଢ଼ିଆ ଥିବେ ମସ୍ତ ଥିବେ ବିନ୍ଦାସ୍ ଥିବେ ସ୍वस्थ ଥିବେ ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ ତ ସାଙ୍ଗମାନେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଆଜିର ଟପିକ୍ ହେଉଛି ମୁଁ ଆଉ ବାପା ଯାଉଛୁ କୁଣ୍ଡିଗୁଡ଼ା ଶିବ ମନ୍ଦିର ତ ଆସନ୍ତୁ ମୋ ଯାତ୍ରାରେ ଆପଣମାନେ ବି ସାଥିରେ ଚାଲନ୍ତୁ କିଛି ଦିନ ଆମ ଘରକୁ ଭାଇ ବିଶ୍ୱାସ କଲେନି କାହିଁକିନା ମୁଁ ଗାଡ଼ି ଚଲାଉଥିଲି ତେବେ ବାପା ଗାଡ଼ି ଚଲାଉଥିଲେ ଭିଡ଼ିଓଟା ଷ୍ଟାର୍ଟ କଲି ଆଜିର ଯାତ୍ରା ହେଉଛି କୁଣ୍ଡିଗୁଡ଼ା ଶିବ ମନ୍ଦିର ତ ଯାତ୍ରାରେ ଏମିତି ବହୁତ ପ୍ରାକୃତିକ ସୁନ୍ଦରର ଦୃଶ୍ୟ ଦେଖିବାକୁ ମିଳିବ ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜଣାନ୍ତୁ ଆଜିର ଭିଡ଼ିଓଟା ପୁରା ମଜାରେ ହେବାକୁ ଯାଉଛି ଆଉ ରାସ୍ତାରେ ଏମିତି ବହୁତ ମନୋରମ ଦୃଶ୍ୟ ସବୁ ଦେଖିବାକୁ ମିଳିବ ସାଙ୍ଗମାନେ ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓଟା ଲଙ୍ଗ୍ ହେଲେ ବି ବହୁତ ଦେଖିବାକୁ ବହୁତ ଭଲ ଲାଗିବ ତ ଚାଲନ୍ତୁ ମୋ ଯାତ୍ରାରେ ଆପଣମାନେ ବି ମୋ ସହିତ ଚାଲନ୍ତୁ ଦେଖନ୍ତୁ ମୋ ଆଗରେ ଗୋଟେ ପୋଲ ଅଛି ଚାରିଆଡ଼େ ଏମିତି କିଛି ଚାଷ ଜମି ଅଛି ଏମିତି ଦେଖନ୍ତୁ ପାଖରେ ଛେଳି ମେଣ୍ଢା ଚରୁଛନ୍ତି ଆଉ ଆମେ ଗୋଟେ ରାସ୍ତାରେ ଚାଲିଚାଲି ମଧ୍ୟ ବ୍ୟସ୍ତ ଚାରିଆଡ଼େ ସାଇଡ଼୍ରେ ଲାଇନ୍ ଖମ୍ବ ଅଛି ଏପଟରେ ଅଛି କେନାଲ ଆଉ ଆମ ଆଗରେ ଗାଈ ଗୋରୁ ଏମିତି ସବୁ ଚରୁଛନ୍ତି ମାନେ ସମସ୍ତେ ତାଙ୍କର କାମରେ ବାହାରି ଯାଇଛନ୍ତି ତ ସାଙ୍ଗମାନେ ଦେଖନ୍ତୁ ଆମକୁ ଏମିତି ରାସ୍ତାରେ ବି ଯିବାକୁ ପଡ଼ୁଛି କାରଣ ସାଙ୍ଗମାନେ ଯାତ୍ରାଟା ଯଦି ସବୁବେଳେ ଭଲ ହେବ ତ କିଛି ତା ଆଗରେ ଗୋଟେ ଏମିତି ବଡ଼ ପୋଲ ଅଛି ଆଉ ଦେଖନ୍ତୁ ଗୋଟେ ଗାଁ ମାନେ ସୁନ୍ଦର ସୁନ୍ଦର ମୋ ଭିଡ଼ିଓରେ ଦେଖନ୍ତୁ ସୁନ୍ଦର ସୁନ୍ଦର ଗାଁ ସୁନ୍ଦର ସୁନ୍ଦର ପରିବେଶ ଆପଣମାନଙ୍କୁ ଦେଖିବାକୁ ମିଳିବ ତ ଆପଣମାନେ ମୋ ଯାତ୍ରାରେ ମୋ ସହିତ ଚାଲନ୍ତୁ ଆଉ ଏଇଟା ଗୋଟେ ଛୋଟ ସୁନ୍ଦର ଗାଁ ଏଇଟା ଚାଷ ଜମି ଯେଉଁଠାରେ ଚାଷ ହେବ ତ ଦେଖ ଛେଳି ମେଣ୍ଢାକୁ ତାଙ୍କ ଗନ୍ତବ୍ୟସ୍ଥଳ ନେଉଛନ୍ତି ଯେମିତି ଆମେ ଆମ ଗନ୍ତବ୍ୟସ୍ଥଳରେ ଯାଉଛୁ ତ ସାଙ୍ଗମାନେ ସମସ୍ତଙ୍କ ଗୋଟେ ଗୋଟେ ଯାତ୍ରା ଥାଏ ଏ ମହିଳା ଦୁଇ ଜଣ ଆକ୍ଚୁଆଲି ଗାଧୋଇବା ପାଇଁ ଯାଉଛନ୍ତି କେନାଲକୁ ଆଗକୁ ଗୋଟେ ପାଣି ଟ୍ୟାଙ୍କର ଅଛି ସାମ୍ନାରେ ଗୋଟେ ପୋଲ ଅଛି ଦେଖନ୍ତୁ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି ଆଉ ଆପଣମାନେ ଜାଣିପାରୁଥିବେ କେମିତିକା ସୁନ୍ଦର ସୁନ୍ଦର ଭ୍ୟୁ ଆସୁଛି ମୁଁ ଯେଉଁ ଆଡ଼େ ଯାଉଛି ଏଇଟା ଗୋଟେ ଦେଖନ୍ତୁ କ'ଣ ମୁଁ ଆକ୍ଚୁଆଲି ଜାଣିପାରୁନି ଆକ୍ଚୁଆଲି ପାଣି ଟ୍ୟାଙ୍କର ପମ୍ପ ଗୃହ ଗୋଟେ ସୁନ୍ଦର ଆଗକୁ ଆଉ ଗୋଟେ ପୋଲ ଅଛି ଦେଖନ୍ତୁ ଆମେ ପୋଲ ଉପରେ ଦେଇ ଯାଉଛୁ ଏଇଟା ଗୋଟେ ଗାଁ ରାସ୍ତାଟା ବହୁତ ହେଇଯାଇଛି ଗାଡ଼ି ମଟର ଚାଲି ଚାଲି କିନ୍ତୁ ରାସ୍ତାରେ ପାଣି ବି ଜମି ଯାଇଛି ଚିଲା ଗ୍ରାମର ସ୍କୁଲ ମୁଁ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରି ଦେଖ ଛୋଟ ଝିଅମାନେ ଅଛନ୍ତି ଘରେ କିଛି କାମ ପାଇଁ ଯାଇଥିଲି ସ୍କୁଲ ଯାଇଥିଲି ସୁନ୍ଦର ସୁନ୍ଦର ଛୋଟ ଟାୱାର ଗୁଡ଼ା ଅଛି ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଆଉ ଛୋଟ ଛୋଟ ଗାଁ ପାଇଁ ଆମର ଯାତ୍ରା ଆଉ ଦେଖନ୍ତୁ ଚାରିପଟେ ଗଛପତ୍ର ଛୋଟ ଛୋଟ ଗାଁକୁ ନେଇ ଆଜିର ଆମର ଯାତ୍ରା ଛୋଟ ଗାଁଟେ ସୁନ୍ଦର ଗାଁ ଭିତରେ ଏମିତି ଯାଉଛୁ ଅଛି କଦଳୀ ବୃକ୍ଷ ଆମ ମନ୍ଦିରରେ ଦେଖନ୍ତୁ କଦଳୀ ଗଛରେ ଗଛ ଅଛି କଦଳୀ ବୃକ୍ଷକୁ ଯିଏ ଆଣିକି ବିକି ଯାଉଛି ଆଉ ଦେଖନ୍ତୁ ଗୋଟେ ମୂଷା ସୁନ୍ଦର ସୁନ୍ଦର ପରିବେଶ ଆପଣଙ୍କୁ ଯିବାକୁ ଇଚ୍ଛା ହେବ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯିବ ସାଙ୍ଗମାନେ ମୁଁ କହିବାର ଶୈଳୀ ଟିକେ ଆପଣମାନଙ୍କୁ ଭଲ ଲାଗୁନଥିବ କିନ୍ତୁ ଭିଡ଼ିଓଟା ଭଲ ଲାଗିବ ଆପଣଙ୍କୁ ରାସ୍ତା ପରେ ଦେଖନ୍ତୁ ଆମେ କେମିତିକା ରାସ୍ତାରେ ଯାଉଛୁ କୁଣ୍ଡିଗୁଡ଼ା ଗାଁ କେମିତିକା କୁଣ୍ଡିଗୁଡ଼ାର ମନ୍ଦିର କେମିତିକା ମୁଁ ଆପଣଙ୍କୁ କ୍ଲିୟର କରିଥିଲି
ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏମିତି AI ଜେନେରେଟ୍ ସର୍ଟସ୍ ଭିଡ଼ିଓ, AI ଜେନେରେଟ୍ ବ୍ଲଗ୍ ଭିଡ଼ିଓ ଆଉ ନିଜେ ସୁଟ୍ କଲା ବ୍ଲଗ୍ ଭିଡ଼ିଓ ସବୁ ଦେଖିବାକୁ ମିଳିବ। କିଛି ଜାଗା କଚ୍ଚା ରାସ୍ତା ଅଛି ଆଉ କିଛି ଜାଗା କିଛି ରୋଡ଼ ଅଛି। ଦେଖନ୍ତୁ ସାମନାରେ ମୋ ସାମ୍ନାରେ ଗୋଟେ ମନ୍ଦିର ଅଛି, ଯେଉଁଟା ହେଉଛି ବେରନସିଂ ଜଗନ୍ନାଥ ମନ୍ଦିର। ସେଥିରେ ଭଗବାନ ଗଣେଶଙ୍କର ମୂର୍ତ୍ତି ତିଆରି ଚାଲିଥିଲା। ଗଣେଶ ପୂଜା ପାଖେଇ ଚାଲିଲାଣି ଆଉ ଏଇଟା ସେ ବେରନସିଂର ସ୍କୁଲ ଅଛି। ମୋତେ ଜଣା ନାହିଁ। ବେରନସିଂର ଗୋଟେ ସୁନ୍ଦର ଶିବ ମନ୍ଦିର ଅଛି, ଯେଉଁଟାକୁ ଯେଉଁଟା ଆମେ ଯାଉଛୁ ଜମିରେ ସୋଲାର ପ୍ୟାନେଲ ଲାଗିଛି। ଦେଖନ୍ତୁ ପୁରୀ ରାସ୍ତା ଗଲେ ରାସ୍ତା ଦେଖନ୍ତୁ। ପଡ଼ିବ ଭାଇମାନେ କାମ ପଚାରିଲେ ସେମାନେ ଆମକୁ ସାହାଯ୍ୟ କରିବେ। ଥ୍ୟାଙ୍କ ୟୁ ବ୍ରୋ। ଏମିତି ସୁନ୍ଦର ସୁନ୍ଦର ଭିଉ ଆସିବ। ଆଉ ଏବେ ଆପଣମାନଙ୍କୁ ଆମେ କେଉଁ ଯାନରେ ଯାଉଥିଲୁ, ଏଇଟା ହେଉଛି ଆମ ଯାନ ରାଜଦୂତ। ଜଙ୍ଗଲ ଅଛି, କୁଣ୍ଡିଗୁଡ଼ା ଗ୍ରାମ ହେଉଛି କୁଣ୍ଡିଗୁଡ଼ା ଗ୍ରାମ କରିସାରିଲୁ। ଯେତେ ଆସିବ ସବୁ ମୋ ବାପା ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଭିଡ଼ିଓଟା ସୁଟ୍ କରିପାରିଲି। ଏମିତି ସୁନ୍ଦର ଏଇଟା ଗୋଟେ ପୋଖରୀ କୁଣ୍ଡିଗୁଡ଼ା ଗ୍ରାମର। କିଛି ଗଛ ମାନେ ଚାରିଆଡ଼େ ଗଛ ପତ୍ର ଜମି ଛୋଟ ଛୋଟ ଗାଁ। ଦେଖନ୍ତୁ ଗୋଟେ ଗାଁ କୁଣ୍ଡିଗୁଡ଼ା ଏଣ୍ଟ୍ରି ହେଇଗଲା। କୁଣ୍ଡିଗୁଡ଼ା ଭିତରେ ହିଁ ଚାଲିଛି। ଯାତ୍ରାକୁ କଲରେ ପହଞ୍ଚି ସାରିଲୁଣି। ଦଣ୍ଡ ବାଡ଼େଇବା ପାଇଁ କୁଣ୍ଡିଗୁଡ଼ା ଗ୍ରାମର ସାଙ୍ଗମାନେ କି ଚାଷ ହେଇଛି ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଦେଖନ୍ତୁ କେତେ ଜଣ ଚାଷ ଜମିରେ ଧାନ ରୋଉଛନ୍ତି। ଆମେ ବର୍ତ୍ତମାନ ଆମ ଯାତ୍ରା ସ୍ଥଳରେ ପହଞ୍ଚିଗଲୁ। ସାଙ୍ଗମାନେ ଦେଖନ୍ତୁ କିଛି ବୋଲବମ୍ ଯାତ୍ରୀ ପହଞ୍ଚି ଯାଇଛନ୍ତି। ଏଇଟା କୁଣ୍ଡିଗୁଡ଼ା ଶିବ ମନ୍ଦିର। ଏଇଟା ଭିତରେ ମୁଁ ଏଣ୍ଟ୍ରି କରିଯାଉଛି। ଘଣ୍ଟ ଏଇଟା ଦେଖନ୍ତୁ ବୋଲବମ୍ ଚାଲିଛି ଆଉ ସେଇଟା ଭଜନ ଚାଲିଛି। ଏଇଟା ମୋ ମାମା ମୋ ଭଣଜାକୁ ଧରିକି ଏଇଟା ହେଉଛି କୁଣ୍ଡିଗୁଡ଼ା ମନ୍ଦିର। ତ ଦେଖନ୍ତୁ ଏଇଟା ହେଉଛି ସେ ମନ୍ଦିର, କେତେ ବଢ଼ିଆ ହେଇଛି ନା। ଭଜନ ବି ଚାଲିଛି। ସାମ୍ନାରେ ମା ବିମଲାବତୀ ଅଛନ୍ତି, ସେଠି ଚଣ୍ଡୀ ମନ୍ଦିର ଆଉ ଏମିତି ଗୋଟେ ବଡ଼ ବାଡ଼ ଦେଖିକି ସେଠି ସମସ୍ତ ଭଗବାନ ବି ଯିଏ ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି ଚାଲନ୍ତୁ କେଉଁ କେଉଁ ଭଗବାନ ଅଛନ୍ତି। ଆକ୍ଚୁଆଲି ମୁଁ ଜାଣିନି କେଉଁ କେଉଁ ଭଗବାନ, ଆପଣମାନଙ୍କୁ ଭିଡ଼ିଓରେ ହିଁ ଦେଖେଇବି। ଏଇଟା ହେଉଛି ନିଜ ଭଗବାନ, ମାନେ ତାଙ୍କର ଅବତାର ନେଇକି ବାହାରିଛନ୍ତି। ମୂର୍ତ୍ତିକୁ ନେଇକି କରୁନାହାନ୍ତି, ମାନେ ନିଜେ ଭଗବାନ ବାହାରିଛନ୍ତି ନିଜର ଅବତାର ନେଇକି।
ମନ୍ଦିର ଭିତରେ ପ୍ରବେଶ କରିସାରିଲୁଣି। ଦେଖନ୍ତୁ ଏଇଟା ଆମର ମନ୍ଦିର, ଏଇଟା ଗୋଟେ ଶିବ ଭଗବାନ, ଏଇଟା ହେଉଛି ଭଜନ ଚାଲିଛି। ଦେଖନ୍ତୁ ସମସ୍ତଙ୍କ ଦର୍ଶନ କେମିତି ଚାଲିଛି। ସାଉଣ୍ଡିଂ ମନ୍ଦିର ସାକ୍ଷୀ ପୂଜା ମନ୍ଦିର ଭିତରେ ହିଁ ଆସିକି ଭଗବାନ ପୂଜା କରୁଛନ୍ତି। ରୋଷେଇ ଚାଲିଛି। ଘାଣ୍ଟ ତରକାରୀ